ଶୁଭ ଦୀପାବଳି। ଦୀପାବଳି 5 ଦିନର ପର୍ବ। ଦୀପାବଳିର 2 ଦିନ ପୂର୍ବରୁ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀରେ ଧନତେରାସ ପଡ଼େ ଓ ଯମ ଦୀପଦାନ ପର୍ବ ବି ପଡ଼େ। ଯମ ଦୀପଦାନ ପର୍ବରେ ଦ୍ୱାରଦେଶରେ ଏକ ଦୀପ ଯମଙ୍କ ଉଦ୍ଦେଶ୍ୟରେ ରଖାଯାଏ। ଏହା ତ୍ରୟୋଦଶୀ ତିଥିରେ ହୁଏ। ସ୍କନ୍ଦ ପୁରାଣରେ ଏ ବିଷୟରେ ଏକ ସୁନ୍ଦର କାହାଣୀ ରହିଛି। ଥରେ ଯମରାଜ ତାଙ୍କ ଯମଗଣଙ୍କ ସହ ଯାଉଥିଲେ। ଯମରାଜ ପଚାରିଲେ, "ଯମଗଣ, ତୁମେ କେବେ କାହା ପ୍ରାଣ ନେଲାବେଳେ ଦୁଃଖ ପ୍ରକାଶ କରିଛ କି?" ଯମଗଣ କହିଲେ, "ହଁ, ଯଦି କିଏ ଅଳ୍ପ ବୟସରେ ଅକାଳ ବିୟୋଗ କରେ, ତେବେ ବହୁତ ଦୁଃଖ ହୁଏ। ପ୍ରଭୁ, ଏହାର କିଛି ଉପାୟ ଅଛି କି? ଏମିତି ଅକାଳ ବିୟୋଗରୁ ମୁକ୍ତି ପାଇବାକୁ ହେଲେ କ'ଣ ଉପାୟ କରିବାକୁ ହେବ, କୁହନ୍ତୁ।" ଯମରାଜ କହିଲେ, "କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଦିନ ଦ୍ୱାରଦେଶରେ ମୋ ଉଦ୍ଦେଶ୍ୟରେ ଦୀପ ଜଳାଇଲେ ଅକାଳ ବିୟୋଗ ଦୂର ହୁଏ।" ତାପରେ ସେ ଗୋଟିଏ ସୁନ୍ଦର କାହାଣୀ ଶୁଣାଇଲେ। ହିମା ନାମକ ଏକ ଦୟାଳୁ ରାଜା ଥିଲେ। ସେ ବହୁତ ପ୍ରଜାବତ୍ସଳ ଥିଲେ। ସେ ତାଙ୍କ ଏକମାତ୍ର ପୁତ୍ରକୁ ବହୁତ ସ୍ନେହ କରୁଥିଲେ। ଜ୍ୟୋତିଷମାନେ କହିଲେ, ଏ ପୁତ୍ର ବିବାହର ଚତୁର୍ଥ ଦିନ ପ୍ରାଣ ହରାଇବ। ତେଣୁ ହିମ ନିଜ ପୁତ୍ରକୁ ଜଙ୍ଗଲର ଏକ ପାହାଡ଼ କନ୍ଦରରେ ରଖି ପାଳନ କଲେ, ଯେମିତି ସେ କେବେ କୌଣସି ସ୍ତ୍ରୀ ଲୋକ ଦେଖିପାରିବ ନାହିଁ। ରାଜକୁମାର ଧୀରେ ଧୀରେ ବଡ଼ ହେଲେ। ଥରେ ଗୋଟିଏ ରାଜକୁମାରୀ ଜଙ୍ଗଲରେ ବାଟ ଭୁଲି ଆସିଯାଇଥିଲେ। ରାଜକୁମାର ସହ ତାଙ୍କର ଦେଖା ହୋଇଗଲା। ଦୁହେଁ ପ୍ରେମରେ ପଡ଼ିଗଲେ ଓ ଶେଷରେ ବିବାହ ବି କଲେ। ମହାରାଜ ଏ ଖବର ଶୁଣି ପୁତ୍ର ଓ ପୁତ୍ରବଧୂକୁ ଘରକୁ ଆଣିଲେ। ରାଜକୁମାରୀଙ୍କୁ ଜ୍ୟୋତିଷ କହିଥିବା କଥା ମହାରାଜ ସବୁ ଖୋଲି କହିଲେ। ରାଜକୁମାରୀ ବିବାହର ଚତୁର୍ଥ ଦିନ ବାହାରର ସବୁ ଘର ବାହାର ସବୁ ଆଲୋକିତ କଲେ। ଦ୍ୱାରଦେଶରେ ଅନେକ ଦୀପମାଳା ଜଳାଇ ଯମରାଜଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ। ଯମ ଏକ ସାପ ରୂପରେ ରାଜକୁମାରଙ୍କ ପ୍ରାଣ ନେବାକୁ ଆସିଥିଲେ। ରାଜକୁମାରୀଙ୍କ ଦୀପମାଳା ଓ ଭକ୍ତିପୂତ ପ୍ରଣାମ ଦେଖି ସେ ଦ୍ୱାରଦେଶରେ ରହିଗଲେ। ରାଜକୁମାରୀ ରାତି ସାରା ନିଜ ସ୍ୱାମୀଙ୍କୁ ବିଭିନ୍ନ ଧର୍ମପୂର୍ଣ୍ଣ କାହାଣୀମାନ ଶୁଣାଇ ଚାଲିଲେ। ଯମରାଜ ସେ କାହାଣୀ ଶୁଣି ମୁଗ୍ଧ ହୋଇଗଲେ। ରାଜକୁମାରଙ୍କ ଜୀବନ ନେବା ସେ ଭୁଲିଗଲେ। ରାତି ପାହିଲା ପରେ ଯମରାଜ ଜୀବନ ନେଇ ନପାରି ଫେରିଗଲେ। ରାଜକୁମାର ଜୀବନ ଦାନ ପାଇଲେ। ସେହି ସ୍ମୃତିରେ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀରେ ଦ୍ୱାରଦେଶରେ ଯମ ଦୀପଦାନ କରାଯାଏ।